ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଆରମ୍ଭ ହେବ ଆଜି। ଭକ୍ତି ଯୋଗ, ଶ୍ରୀ ଭଗବାନଙ୍କର ପ୍ରେମମୟୀ ସେବା। ପ୍ରଥମ ଶ୍ଲୋକ। ଅର୍ଜୁନ ଉବାଚ, ଏବଂ ସତତ ଯୁକ୍ତା ଯେ ଭକ୍ତାସ୍ତାଂ ପର୍ଯୁପାସତେ, ଯେ ଚାପ୍ୟକ୍ଷରମ୍ ଅବ୍ୟକ୍ତଂ, ତେଷାଂ କେ ଯୋଗବିତ୍ତମଃ। ଶବ୍ଦାନୁବାଦ। ଅର୍ଜୁନ ଉବାଚ, ଅର୍ଜୁନ କହିଲେ, ଏବଂ, ଏହିପରି, ସତତ, ସର୍ବଦା, ଯୁକ୍ତ, ଯୁକ୍ତ, ନିଯୁକ୍ତ, ଯେ, ଯେଉଁମାନେ, ଭକ୍ତ, ଭକ୍ତଗଣ, ତ୍ୱାମ୍, ଆପଣଙ୍କୁ, ପର୍ଯୁପାସତେ, ଯଥାବିଧି ପୂଜା କରନ୍ତି, ଯେ, ଯେଉଁମାନେ, ଚ, ମଧ୍ୟ, ଅପି, ପୁଣି, ଅକ୍ଷରମ, ଇନ୍ଦ୍ରିୟାଦିର ଊର୍ଦ୍ଧ୍ୱରେ, ଅବ୍ୟକ୍ତମ, ଅବ୍ୟକ୍ତ, ତେଷାମ, ସେମାନଙ୍କ ମଧ୍ୟରେ, କେ, କେଉଁମାନେ, ଯୋଗବିତ୍ତମଃ, ଉତ୍ତମ ଯୋଗୀ। ଅନୁବାଦ। ଅର୍ଜୁନ ପଚାରିଲେ, ଯେଉଁମାନେ ସର୍ବଦା ଯଥାବିଧି ଆପଣଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ, ଏମାନେ ଉତ୍ତମ ଯୋଗୀ ନା ଯେଉଁମାନେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଉପାସନା କରନ୍ତି, ସେମାନେ ଉତ୍ତମ ଯୋଗୀ? ଭାବାର୍ଥ। କୃଷ୍ଣ କୃପାମୂର୍ତ୍ତି ଏ ସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ସଂସ୍ଥାପକ ଆଚାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏଠାରେ କୃଷ୍ଣ ବର୍ତ୍ତମାନ ସାକାର ପୁରୁଷ ଭାବ, ନିର୍ବିଶେଷ ଭାବ ଏବଂ ସର୍ବଜନୀନ ଭାବର କଥା ବର୍ଣ୍ଣନା କରୁଛନ୍ତି ଏବଂ ସମସ୍ତ ପ୍ରକାର ଯୋଗୀ ଓ ଭକ୍ତମାନଙ୍କ କଥା ମଧ୍ୟ କହୁଛନ୍ତି। ସାଧାରଣତଃ ଯୋଗୀମାନଙ୍କୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଇପାରେ। ଗୋଟିଏ ପ୍ରକାର ହେଉଛନ୍ତି ନିରାକାରବାଦୀ ବା ନିର୍ବିଶେଷବାଦୀ, ଆଉ ଗୋଟିଏ ପ୍ରକାର ହେଉଛନ୍ତି ସାକାରବାଦୀ। ସାକାରବାଦୀ ଭକ୍ତ ତାର ସମସ୍ତ ଶକ୍ତି ଖଟାଇ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଥାଏ। ନିରାକାରବାଦୀ ଯୋଗୀ ପ୍ରତ୍ୟକ୍ଷ ଭାବରେ କୃଷ୍ଣଙ୍କ ସେବାରେ ନିଯୁକ୍ତ ହୋଇନଥାଏ। ସେ ଅବ୍ୟକ୍ତ ନିର୍ବିଶେଷ ବ୍ରହ୍ମ ଜ୍ୟୋତିକୁ ଧ୍ୟାନ କରୁଥାଏ। ଏହି ଅଧ୍ୟାୟରେ ଆମେ ଦେଖିବା ଯେ ଭଗବାନଙ୍କୁ ଜାଣିବାର ବିଭିନ୍ନ ଯୋଗବିଧି ମଧ୍ୟରେ ଭକ୍ତି ଯୋଗ ହେଉଛି ସର୍ବଶ୍ରେଷ୍ଠ ଯୋଗ। ଯଦି ବ୍ୟକ୍ତି ଭଗବାନଙ୍କ ସଙ୍ଗ ଲାଭ କରିବାକୁ ଇଚ୍ଛା କରେ, ତେବେ ସେ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରିବା ଉଚିତ। ଯେଉଁମାନେ ପ୍ରତ୍ୟକ୍ଷ ଭାବେ ଭକ୍ତିଭାବାପନ୍ନ ହୋଇ ଭଗବାନଙ୍କର ପୂଜା କରନ୍ତି, ସେମାନଙ୍କୁ ସାକାରବାଦୀ ଭକ୍ତ କୁହାଯାଏ। ଯେଉଁମାନେ ନିର୍ବିଶେଷ ବ୍ରହ୍ମକୁ ଧ୍ୟାନ କରୁଥାନ୍ତି, ସେମାନଙ୍କୁ ନିରାକାରବାଦୀ ବା ନିର୍ବିଶେଷବାଦୀ କୁହାଯାଏ। ଏଠାରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି, ଏହି ଦୁଇ ପ୍ରକାର ଯୋଗରେ ଯୋଗୀଙ୍କ ମଧ୍ୟରେ ସର୍ବୋତ୍ତମ କିଏ? ପରମ ସତ୍ୟ ସ୍ୱରୂପ ଭଗବାନଙ୍କୁ ଜାଣିବା ନିମିତ୍ତ ବିଭିନ୍ନ ମାର୍ଗ ଅଛି। କିନ୍ତୁ ଏ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସମସ୍ତ ଯୋଗବିଧି ମଧ୍ୟରେ ଭକ୍ତି ଯୋଗ ମାର୍ଗ ହେଉଛି ସର୍ବୋତ୍ତମ। ଏହା ଅତି ସିଧା ଏବଂ ଭଗବାନଙ୍କ ସଙ୍ଗ ଲାଭ କରିବାର ସବୁଠାରୁ ସହଜ ପନ୍ଥା ଅଟେ। ଦ୍ୱିତୀୟ ଅଧ୍ୟାୟରେ ଶ୍ରୀ ଭଗବାନ କହୁଛନ୍ତି ଯେ ଜୀବ ଜଡ଼ ଶରୀର ନୁହେଁ, ତାହା ଚିଦାତ୍ମା ଅଣୁ ଚୈତନ୍ୟ ଅଟେ, ପରମାତ୍ମାଙ୍କର ଅଂଶ ବିଶେଷ ଅଟେ। ସପ୍ତମ ଅଧ୍ୟାୟରେ ସେ କହିଛନ୍ତି ଯେ ଜୀବ ପୂର୍ଣ୍ଣତମ ଭଗବାନଙ୍କର ଅଂଶ ବିଶେଷ ଅଟେ ଏବଂ ସେ ଏହି ଉପଦେଶ ପ୍ରଦାନ କରିଛନ୍ତି ଯେ ସେ ଜୀବ ପୂର୍ଣ୍ଣ ରୂପେ ତାର ଧ୍ୟାନ ଭଗବାନ ଆଡ଼କୁ ଦେବା ଉଚିତ। ଅଷ୍ଟମ ଅଧ୍ୟାୟରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ଯେ କୃଷ୍ଣ ଚିନ୍ତା କରେ, ସେ ସଙ୍ଗେ ସଙ୍ଗେ ପରବ୍ୟୋମରେ ଥିବା ସର୍ବୋଚ୍ଚ ଲୋକ କୃଷ୍ଣ ଲୋକକୁ ଯାଏ। ଷଷ୍ଠ ଅଧ୍ୟାୟରେ ଅନ୍ତିମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ସମସ୍ତ ଯୋଗୀଙ୍କ ମଧ୍ୟରେ ସେ ସର୍ବଦା ନିଜ ଅନ୍ତରରେ କୃଷ୍ଣଙ୍କୁ ଭାବୁଥାଏ, ସେ ହେଉଛି ଯୋଗବିତ୍ତମା, ଅର୍ଥାତ୍ ସର୍ବୋତ୍ତମ ଯୋଗୀ। ତେଣୁ ସମୁଦାୟ ଗୀତା ଶାସ୍ତ୍ରରେ ସାକାର ଉପାସନା ବା କୃଷ୍ଣ ଭକ୍ତି, ଭକ୍ତି ଯୋଗରେ କୃଷ୍ଣ ସେବାକୁ ହିଁ ସର୍ବଶ୍ରେଷ୍ଠ ଯୋଗବିଧି ବୋଲି କୁହାଯାଇଛି। ଅର୍ଥାତ୍ ଏହା ହେଉଛି ଭଗବତ ଅନୁଭୂତି ଲାଭ କରିବାର ସର୍ବୋତ୍ତମ ପନ୍ଥା। ତଥାପି ଏପରି ଅନେକ ଯୋଗୀ ଅଛନ୍ତି, ଯେଉଁମାନେ କୃଷ୍ଣଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତି ପ୍ରତି ଆକୃଷ୍ଟ। ଏହା ପରମ ସତ୍ୟ ଭଗବାନଙ୍କର ସର୍ବବ୍ୟାପକ ରୂପ ଅଟେ ବା ଭାବ ଅଟେ। ଏହା ଅବ୍ୟକ୍ତ ଏବଂ ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ। ଏହାକୁ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଉପଲବ୍ଧି କରାଯାଇ ପାରିବ ନାହିଁ। ବର୍ତ୍ତମାନ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି, ଏ ଦୁଇ ପ୍ରକାର ଯୋଗୀଙ୍କ ମଧ୍ୟରେ କିଏ ଭଗବତ ବିଜ୍ଞାନରେ ଅଧିକ ଦକ୍ଷ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ନିଜର ସ୍ଥିତିକୁ ଭଲ ଭାବରେ ଜାଣିବାକୁ ଇଚ୍ଛା କରୁଛନ୍ତି, କାରଣ ଯେ ସେ ନିଜର ସ୍ଥିତିକୁ ଭଲ ଭାବରେ ଜାଣିବାକୁ ଇଚ୍ଛା କରୁଛନ୍ତି, କାରଣ ସେ କୃଷ୍ଣଙ୍କର ମନୁଷ୍ୟ ରୂପ ବା ପୁରୁଷ ରୂପ ପ୍ରତି ଆକୃଷ୍ଟ। ସେ ନିର୍ବିଶେଷ ବ୍ରହ୍ମ ପ୍ରତି ଆକୃଷ୍ଟ ନୁହନ୍ତି। ସେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ସ୍ଥିତି ଦୃଢ଼ ଅଟେ କି ନୁହେଁ। ଅବ୍ୟକ୍ତ ନିର୍ବିଶେଷ ପ୍ରକାଶ ଉପରେ ଉଭୟର, ଅର୍ଥାତ୍ ଏ ଭୌତିକ ଜଗତର ତଥା ଭଗବାନଙ୍କର ଚିତ୍ ଜଗତରେ ଧ୍ୟାନ ନିମିତ୍ତ ଏକ ସମସ୍ୟା ଅଟେ। ବାସ୍ତବରେ କେହି ଭଗବାନଙ୍କର ନିର୍ବିଶେଷ ପ୍ରକାଶକୁ ପୂର୍ଣ୍ଣ ରୂପେ ବା ଭଲ ଭାବରେ ଧାରଣା କରିପାରିବ ନାହିଁ। ତେଣୁ ଅର୍ଜୁନ କହୁଛନ୍ତି, ଏପରି ଅଯଥା ସମୟ ଅପଚୟ କରିବାର ଆବଶ୍ୟକତା କ'ଣ ଅଛି? ଏକାଦଶ ଅଧ୍ୟାୟରେ ଅର୍ଜୁନ ଏହି ଅନୁଭୂତି ଲାଭ କଲେ ଯେ କୃଷ୍ଣଙ୍କର ସୌମ୍ୟ ମନୁଷ୍ୟ ରୂପ, ଅର୍ଥାତ୍ ପୁରୁଷ ରୂପ ପ୍ରତି ଆକୃଷ୍ଟ ହେବା ଉଚିତ ଏବଂ ଏହା ସର୍ବୋତ୍ତମ ଅଟେ, କାରଣ ଏହାଦ୍ୱାରା ସେ ଅନ୍ୟ ସବୁ ଆକାରର ପ୍ରକାରର କଥା ବୁଝିପାରିବେ ଏବଂ ଏଥିରେ ତାଙ୍କର କୃଷ୍ଣ ପ୍ରେମରେ କୌଣସି ପ୍ରତିବନ୍ଧକ ବି ସୃଷ୍ଟି ହେବ ନାହିଁ। ଏଟା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯେଉଁ ଅତି ଗୂଢ଼ ପ୍ରଶ୍ନ କରିଛନ୍ତି, ତାହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଯାହା କହିବେ, ତାହା ଭଗବାନଙ୍କର ନିର୍ବିଶେଷ ଉପାସନା ଓ ସାକାର ଉପାସନା ମଧ୍ୟରେ ଥିବା ପାର୍ଥକ୍ୟକୁ ସୁସ୍ପଷ୍ଟ କରିଦେବ। ହରେ କୃଷ୍ଣ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। नमो विष्णुपदाय कृष्ण कृष्णाय पदाय नित्य पदाय गौर କଥା ତାମଦାୟ ନଗର ରାମ ତାମ। ଦ୍ୱାଦଶ ଅଧ୍ୟାୟର ଏଇଟା ପ୍ରଥମ ଶ୍ଲୋକ। ଦ୍ୱାଦଶ ଅଧ୍ୟାୟକୁ ଭକ୍ତି ଯୋଗ। ଦ୍ୱାଦଶ ଅଧ୍ୟାୟ ମାନେ ପ୍ରଥମ ଛଅଟି ଅଧ୍ୟାୟରେ କର୍ମଯୋଗ, ଦ୍ୱିତୀୟ ଛଅଟି ଅଧ୍ୟାୟରେ ଭକ୍ତି ଯୋଗ ଏବଂ ଶେଷ ଛଅଟି ଅଧ୍ୟାୟରେ ଜ୍ଞାନ ଯୋଗ ବିଷୟରେ କୁହାହେଇଛି। ଏଇଟା 12 ନମ୍ବର ଅଧ୍ୟାୟ, ମାନେ ଏଇଟା ଭକ୍ତି ଯୋଗର ଶେଷ ଅଧ୍ୟାୟ। ୟା ପରେ ଜ୍ଞାନ ଯୋଗ ବିଷୟରେ ଭଗବାନ କହିବେ। ତ ଭକ୍ତି ଯୋଗର ନିଷ୍କର୍ଷ, ଅର୍ଜୁନ ୟା ପୂର୍ବରୁ ଭଗବାନଙ୍କର ବ୍ରହ୍ମରୂପ ବା ବିଶ୍ୱରୂପ ଦର୍ଶନ କରିଛନ୍ତି ଏବଂ ସେ ଦର୍ଶନ କରି ଭୟାକୁଳ ବା ଅସ୍ଥିର ହୋଇପଡ଼ିଛନ୍ତି ଆଉ ଭଗବାନଙ୍କୁ ଅନୁରୋଧ କରୁଛନ୍ତି ଯେ ଭଗବାନ, ଆପଣ ଆପଣଙ୍କର ଏଇ ବିଶ୍ୱରୂପ ଆଉ ଦେଖାନ୍ତୁ ନାହିଁ, ଆପଣଙ୍କର ଯେ ମୌଳିକ ଦ୍ୱିଭୁଜ ରୂପ ମୋତେ ଦେଖାନ୍ତୁ। ଏବଂ ଭଗବାନଙ୍କ ସେ ଦ୍ୱିଭୁଜ ରୂପ ଦେଖିଲା ପରେ ସେ କହୁଛନ୍ତି ଯେ ଆପଣଙ୍କର ଏଇ ରୂପ ଦେଖିଲା ପରେ ମୋତେ ଶାନ୍ତି ପ୍ରାପ୍ତ ହେଇଛି ଏବଂ ଏଇ ରୂପ ଆପଣଙ୍କୁ ଦେଖିବାକୁ ମୋତେ ଭଲ ଲାଗୁଛି। ୟା ପରେ ପରେ ପୁଣି ତାଙ୍କ ମନରେ ଡାଉଟ୍ ହେଇଛି ଯେ ବ୍ରହ୍ମରୂପ ବା ଏଇ ଯେଉଁ ରୂପକୁ କେହି ଦେଖିପାରୁନାହାନ୍ତି ବା ନିର୍ବିଶେଷ ନିରାକାର, ଏଇ ରୂପଟା ଉତ୍ତମ ନା ଭଗବାନଙ୍କର ଏ ଯେଉଁ ମନୁଷ୍ୟ ରୂପ, ଦ୍ୱିଭୁଜଧାରୀ ରୂପ ଉତ୍ତମ? କୋଉଟା ଉତ୍ତମ, ଭଗବାନଙ୍କୁ ସେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଠି ପ୍ରଭୁପାଦ ଆଗତୁରା କହିସାରିଲେଣି ଯେ ଭଗବାନଙ୍କର ନିର୍ବିଶେଷ ରୂପ ଠାରୁ ବା ନିର୍ବିଶେଷ ନିର୍ଗୁଣ ନିରାକାର ଠାରୁ ଭଗବାନଙ୍କର ସଗୁଣ ଭଗବାନଙ୍କର ସାକାର ରୂପଟା ହିଁ ବେଶୀ ଉଚ୍ଚତର। ଆକ୍ଚୁଆଲି ଯେଉଁମାନେ ବ୍ରହ୍ମବାଦୀ, ସେମାନେ ନିରାକାରକୁ ଆରାଧନା କରିବାର କାରଣ ଅଛି। କାହିଁକି ସେମାନେ ସାକାରକୁ ଆରାଧନା କଲେ ତାଙ୍କ ମଧ୍ୟରେ ଦ୍ୱେଷ ଜାତ ହେବ। ଆପଣ ଧନ ଆଉ ଧନୀ, ଆପଣ କାହାକୁ ଚାହୁଁଛନ୍ତି? କାହିଁକି ଧନ ଆପଣ ପାଇଲେ ଆପଣ ମାଲିକ ହେଇପାରିବେ, କିନ୍ତୁ ଧନୀକୁ ପାଇଲେ ଆପଣଙ୍କୁ ଚାକର ହେବାକୁ ପଡ଼ିବ। ତ ଏଠି ସମସ୍ତେ କ'ଣ ହେବାକୁ ଚାହୁଁଛନ୍ତି? ମାଲିକ ହେବାକୁ ଚାହୁଁଛନ୍ତି। ତ ବ୍ରହ୍ମ ରୂପରେ ଭଗବାନ ଶକ୍ତି, ଶକ୍ତି ଆଉ ଶକ୍ତିମାନ। ଦୁଇଟା ଜିନିଷ ଅଛି। ଆପଣ କ'ଣ ଚାହୁଁଛନ୍ତି? ଶକ୍ତି ଚାହିଁଲେ ନିଜେ ଶକ୍ତିମାନ ହେଇଯିବେ। ଆମେ ଏଇଠି ସମସ୍ତେ ଭଗବାନ ହେବାକୁ ଚାହୁଁଛେ। ତ ଭଗବାନ ଶକ୍ତିମାନଙ୍କୁ କେହି ଚାହୁଁନାହାନ୍ତି, ସମସ୍ତେ ଶକ୍ତିକୁ ଚାହୁଁଛନ୍ତି। ଧନୀକୁ କେହି ଚାହୁଁନାହାନ୍ତି, ସମସ୍ତେ ଧନକୁ ଚାହୁଁଛନ୍ତି। ଧନ ହେଲେ ନିଜେ ଧନୀ ହେଇଗଲେ। ଠିକ୍ ସେହିପରି ନିରାକାରକୁ ଯଦି ଆମେ ଯଦି କରିବା ବୋଲେ ଆମେ ନିଜେ ଭଗବାନ ହେବାର ଯେଉଁ ବାସନା ଅଛି, ଏ ଭଗବାନଙ୍କର ଯେଉଁ ଦ୍ୱେଷ କରିବାର ଯେଉଁ ବାସନାଟା ଥିଲା, ସେଟା କଣ୍ଟିନ୍ୟୁ ରହିବ। ଆମେ ପଇସା ପାଇଲେ ଆମେ ଧନୀ ହେଲେ ହେଲା, ଆଉ ଭଗବାନଙ୍କୁ ଧନୀ ରୂପେ ଆମେ ଗ୍ରହଣ କରିବାକୁ ଚାହୁଁନାହିଁ। ଆମେ ଶକ୍ତି ପାଇଲେ ଆମେ ଶକ୍ତିମାନ ହେଲା, ଭଗବାନଙ୍କୁ ଶକ୍ତିମାନ ରୂପରେ ଆମେ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ତ ଜ୍ଞାନୀମାନେ ସେମାନେ କ'ଣ କରନ୍ତି? ସେମାନେ ବ୍ରହ୍ମକୁ, ଯାହା ନିରାକାର ରୂପକୁ ବା ନିରାକାରକୁ ସେମାନେ ବା ନିର୍ବିଶେଷକୁ ସେମାନେ ଆରାଧନା କରନ୍ତି, ଯାହାଦ୍ୱାରା କି ସେମାନେ ନିଜେ ନିଜକୁ ଭଗବାନ କହିପାରିବେ। ସେ କହିବେ, ଭଗବାନଙ୍କର ଆକାର ନାହିଁ, ମୋର ଆକାର ଅଛି, ମୋତେ ପୂଜା କର। ତ ଠିକ୍ ସେହିପରି ଆମେ ସମସ୍ତେ ପ୍ରକୃତିରେ ଭଗବାନଙ୍କ ଶକ୍ତିକୁ ନୁହେଁ, ଭଗବାନ ଶକ୍ତିମାନ ଭଗବାନଙ୍କୁ ପୂଜା କରିବା କଥା। ଯେମିତି ରାବଣ କ'ଣ କଲା ଯେ ସେ ହନୁମାନ ଏବଂ ରାବଣ ଉଭୟ ସୀତା ଆଉ ରାମ, ସୀତା ଆଉ ରାମ ହେଉଥିଲେ, ଉଭୟ ସୀତାରାମ ସୀତାରାମ କହୁଥିଲେ। କିନ୍ତୁ ହନୁମାନର ଉଦ୍ଦେଶ୍ୟ ଥିଲା ସୀତାଙ୍କ ସହିତ ରାମକୁ ମିଳେଇ ଦେବା ପାଇଁ ବା ତାଙ୍କର ମିଳନ କରିବା ପାଇଁ ସୀତାଙ୍କୁ ଯେତେବେଳେ ରାବଣ। କିନ୍ତୁ ରାବଣର କ'ଣ ଥିଲା? ସୀତାଙ୍କୁ ରାମଙ୍କ ଠାରୁ ଦୂରେଇ ନେବା ପାଇଁ। ସେଇଟା ହେଉଛି ପ୍ରଭେଦ। ଉଭୟ ସୀତାରାମ ସୀତାରାମ କରୁଥିଲେ। ରାବଣ ବି ସବୁବେଳେ ସୀତା ସୀତା ହଉଥିଲା ଆଉ ରାମ ରାମ ହଉଥିଲା ଏବଂ ହନୁମାନ ବି ସବୁବେଳେ ସୀତାରାମ ସୀତାରାମ ହଉଛନ୍ତି। କିନ୍ତୁ ହନୁମାନଙ୍କର ଉଦ୍ଦେଶ୍ୟ ସୀତାରାମଙ୍କର, ଯେହେତୁ ସେ ଶକ୍ତି ଶକ୍ତିମାନର ଶକ୍ତିକୁ ଶକ୍ତିମାନ ପାଖରେ ପହଞ୍ଚେଇ ଦେବା। ଆମେ କେବଳ ସେବକ ହେଇକି ରହିବା, ସେବା ଭାବରେ ଶାନ୍ତ ଏବଂ ଦାସ୍ୟ। ହନୁମାନଜୀ ଦାସ୍ୟ ଭାବରେ ଅଛନ୍ତି ଏବଂ ସେ ସବୁବେଳେ ଚାହୁଁଛନ୍ତି ଯେ ସୀତାରାମଙ୍କ ପାଖରେ ରୁହନ୍ତୁ, ସୀତାରାମ ରୁହନ୍ତୁ ଏବଂ ମୋ ହୃଦୟରେ ସୀତାରାମ ରୁହନ୍ତୁ। କିନ୍ତୁ ରାବଣ କ'ଣ ଚାହୁଁଥିଲା? ମୋ ହୃଦୟରେ ଖାଲି ସୀତା ରୁହନ୍ତୁ ଆଉ ମୁଁ ସେ ଭଗବାନଙ୍କର ସେ ଶକ୍ତିକୁ ମୁଁ ଉପଭୋଗ କରିବି, ସୀତାଙ୍କୁ ମୁଁ ଉପଭୋଗ କରିବି। ସେଇ ବାସନା ନେଇକି ସେ ସୀତାଙ୍କୁ ଅଲଗା କରିଦେଇଥିଲା। ଠିକ୍ ସେହିପରି ଯେଉଁମାନେ କେବଳ ଶକ୍ତିକୁ ଚାହୁଁଛନ୍ତି, ଶକ୍ତିମାନ ଚାହୁଁନାହାନ୍ତି, ତାଙ୍କର ଚରିତ୍ର କ'ଣ? ରାବଣ ଭଳିଆ। ସେମାନେ ଶକ୍ତିକୁ ଚାହୁଁଛନ୍ତି, ଶକ୍ତିମାନଙ୍କୁ ଚାହୁଁନାହାନ୍ତି। କାହିଁକି? ଶକ୍ତିମାନ ନିଜେ ହେବାକୁ ଚାହୁଁଛନ୍ତି। ରାବଣ ଯେମିତି ନିଜେ ସୀତାଙ୍କର ପତି ହେବାକୁ ଚାହୁଁଛି, ରାମକୁ ସେ ଚାହୁଁନି, ରାମ ସୀତାରାମକୁ ଚାହୁଁନି, ସେ ସୀତା ରାବଣ ହେବାକୁ ଚାହୁଁଛି। ଠିକ୍ ସେପରି ଆମେ ଧନକୁ ଚାହୁଁଛୁ କିନ୍ତୁ ଧନୀକୁ ଚାହୁଁନି। ଧନୀକୁ ଚାହିଁଲେ ଧନୀର ଚାକର ହେବାକୁ ପଡ଼ିବ ଏବଂ ଧନକୁ ଚାହିଁଲେ ନିଜେ ଧନୀ ହେଇଯିବେ। ଧନ ହେଉଛି ଭଗବାନଙ୍କର ଲକ୍ଷ୍ମୀ। କ'ଣ? ଭଗବାନଙ୍କ ସ୍ତ୍ରୀ ଲକ୍ଷ୍ମୀ ମାନେ କ'ଣ? ଆଉ ଗୋଟେ ଟଙ୍କାର ନାଁ ବା ସମ୍ପତ୍ତିର ନାଁ, ଆଉ ଗୋଟେ ନାଁ ହେଉଛି ଲକ୍ଷ୍ମୀ। ତ ଆମେ ସମସ୍ତେ ଲକ୍ଷ୍ମୀଙ୍କୁ ଯଦି ପୂଜା କରିବା ତା ଆଉ ନାରାୟଣଙ୍କୁ ପୂଜା କରିବା ନାହିଁ, ଲକ୍ଷ୍ମୀ କେତେବେଳେ ବି ଆମ ପାଖରେ ରହିବେ ନାହିଁ। କାହିଁକି? ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେ ତାଙ୍କର ପ୍ରକୃତି ହେଉଛି ଗୋଟେ ହାତରୁ ଆଉ ଗୋଟେ ହାତ, ଆଉ ଗୋଟେ ହାତରୁ ଆଉ ଗୋଟେ ହାତକୁ ଯିବେ। କିନ୍ତୁ ଆପଣ ଯଦି ନାରାୟଣକୁ ରଖିଦେଲେ, ଲକ୍ଷ୍ମୀ ଆଉ ଘରକୁ ଛାଡ଼ିକି ଯାଇପାରିବେ ନାହିଁ, କାହିଁକି ପତିଦେବ ତ ଅଛନ୍ତି। ଠିକ୍ ସେହିପରି ଆମେ ସମସ୍ତେ କେବଳ ଲକ୍ଷ୍ମୀକୁ ପୂଜା କରିବା କଥା ନୁହେଁ। ଯେଉଁ ଲକ୍ଷ୍ମୀ ମନ୍ଦିର ତିଆରି କରୁଛନ୍ତି, କେବଳ ଲକ୍ଷ୍ମୀ ମନ୍ଦିର ତିଆରି କରିବାର କୌଣସି ବିଧି ନାହିଁ। ଅବିଧି ରୂପକ ଲକ୍ଷ୍ମୀ ନାରାୟଣ ମନ୍ଦିର ତିଆରି କଥା। ଆମେ ସ୍ତ୍ରୀକୁ ସ୍ୱାମୀ ଠାରୁ ଅଲଗା କରିକି ଖାଲି ସ୍ତ୍ରୀକୁ ପୂଜା କରିବା, କୋଉ ଭାବରେ ଆମେ କରୁଛୁ ସେଟା? ଆପଣ ଦେଖିଛନ୍ତି ଖାଲି ସୀତାଙ୍କର ମନ୍ଦିର ବୋଲି କୌଣସି ଜାଗାରେ? ତ ସବୁବେଳେ ଆମେ ଲକ୍ଷ୍ମୀ ନାରାୟଣ, ଶିବଙ୍କ ସହିତ ପାର୍ବତୀ ନା ଶକ୍ତି ଏବଂ ଶକ୍ତିମାନଙ୍କୁ ଉଭୟଙ୍କୁ ପାଖରେ ପାଖରେ ରହିବା କଥା। ବହୁତ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ବୁଢ଼ା ସମୟରେ ମାଆକୁ ଜଣେ ରଖିବ, ବାପାକୁ ଜଣେ ରଖିବ। ଯେଉଁ ସମୟରେ ଉଭୟ ପତି ପତ୍ନୀ ପାଖରେ ରହିବା କଥା, ସେ ସମୟରେ ଖର୍ଚ୍ଚ ଅଧିକ ପଡ଼ିବ ବୋଲିକି ବାପା ଆଉ ଜଣଙ୍କ ପାଖରେ ରହୁଛନ୍ତି, ମା ଆଉ ଜଣଙ୍କ ପାଖରେ ରହୁଛନ୍ତି ଏବଂ ଦୁହେଁ କଷ୍ଟ ପାଉଛନ୍ତି ଏମାନେ ତାଙ୍କ ଖର୍ଚ୍ଚ ବଞ୍ଚେଇବା ପାଇଁ। ଠିକ୍ ସେହିପରି କିଛି ଲୋକ ଲକ୍ଷ୍ମୀକୁ କେବଳ ଲକ୍ଷ୍ମୀ ପୂଜା କଲେ ସେମାନେ ଧନ ପାଇବେ ବୋଲି ନାରାୟଣଙ୍କ ଠାରୁ ଲକ୍ଷ୍ମୀକୁ ଦୂରେଇ ଦେଉଛନ୍ତି। ତ ସେଇଟା କ'ଣ ଭାବ? କୋଉ ଭାବରେ ଆମେ ସେମିତି କରୁଛେ? ସେ ରାବଣ ଭାବ ସେଇଟା ହେଲା ଯେ ଲକ୍ଷ୍ମୀକୁ ନାରାୟଣଙ୍କ ଠାରୁ ଅଲଗା କରିବା ପାଇଁ। ଆମେ ପ୍ରକୃତରେ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ ମନ୍ଦିର ତିଆରି କରିବା କଥା, କିମ୍ବା ଯୋଉଠି ବୃନ୍ଦାବନରେ ରାଧାକୃଷ୍ଣ ସହିତ କୃଷ୍ଣ ବଳରାମ ମଧ୍ୟ ଅଛନ୍ତି, ସେଠି ତାଙ୍କ ସଖା ପାଖରେ ଅଛନ୍ତି, ସଖା ଭାବରେ ଅଛନ୍ତି। ରାମ ଲକ୍ଷ୍ମଣ ସୀତା ସାଙ୍ଗରେ ସବୁବେଳେ କିଏ ରହିବେ? ହନୁମାନ। କୌଣସି ରାମ ମନ୍ଦିରରେ ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ସାଙ୍ଗରେ ସବୁବେଳେ ହନୁମାନ ରହିବେ, ସବୁବେଳେ ନୃସିଂହ ଭଗବାନଙ୍କ ସାଙ୍ଗରେ ପ୍ରହ୍ଲାଦ ରହିବେ। ତ ଆମେ ଯେତେବେଳେ ଏକା ପୂଜା ପାଇବାକୁ ଯଦି ଚେଷ୍ଟା କରିବା, କେବେ ବି ଆମେ ପୂଜା ପାଇପାରିବା ନାହିଁ। ହତ୍ୟା ହେଇଯିବ ଆମର ବା ବଧ ହେଇଯିବ। ହିରଣ୍ୟ କଶିପୁ ହିରଣ୍ୟାକ୍ଷ ମାନେ ଭଗବାନଙ୍କ ସ୍ଥାନ ନେବାକୁ ପାଇଲେ ମାନେ ବଧ ହେଇଗଲେ। କିନ୍ତୁ ସାଧାରଣ ମୂଷାଟିଏ ହେଇକି ମଧ୍ୟ ସେ ଯେହେତୁ ସେବା କରୁଛି ଗଣେଶଙ୍କର, ସେ ଗଣେଶ ଯୋଉଠି ଥିବେ ମୂଷା ମଧ୍ୟ ପୂଜା ପାଇବ ସେଠି। ଲକ୍ଷ୍ମୀ ଯୋଉଠି ଥିବେ ତାଙ୍କର ସେବା କରୁଛି ବୋଲି ତାଙ୍କର ଯୋଉ ପେଚାଟା ବି ପୂଜା ପାଇବ। ବିଷ୍ଣୁ ଯୋଉଠି ଅଛନ୍ତି ତାଙ୍କର ସେବା କରୁଛନ୍ତି ବୋଲି ଗରୁଡ଼ ବି ପୂଜା ପାଇବେ। ଶିବ ଯୋଉଠି ଅଛନ୍ତି ସେବା କରୁଛନ୍ତି, ନନ୍ଦୀ ବି ପୂଜା ପାଇବେ। ଭଗବାନ ରାମ, ଲକ୍ଷ୍ମଣ, ସୀତାଙ୍କର ସେବା କରୁଛନ୍ତି ବୋଲି ହନୁମାନ ବି ପୂଜା ପାଇବେ। ତ ଠିକ୍ ସେହିପରି ଆମେ ଯଦି ଭଗବାନଙ୍କର ସେବକ ହେଇଯିବା, ଭଗବାନଙ୍କର ଚାକର ହେଇଯିବା, ଆମେ ଭଗବାନଙ୍କ ସାଙ୍ଗେ ସାଙ୍ଗେ ଆମେ ବି ପୂଜା ପାଇବା। କିନ୍ତୁ ଆମେ ଅଲଗା ହେଇକି ପୂଜା ପାଇବାର ଯୋଉ ଆକାଂକ୍ଷା ରହିଛି, ଆଉ ଅଲଗା ହେଇକି ଭଗବାନ ହେବାର ଯୋଉ ଆକାଂକ୍ଷା ରହିଛି, ସେହି କାରଣରୁ ଆମେ ସଂସାରରେ ପତିତ ହେଇଛେ ଏବଂ ଏତେ ଦୁଃଖ କଷ୍ଟ ପାଇକି ଏ କୋଟି କୋଟି 84 ଲକ୍ଷ ଜନ୍ମ, 84 ଲକ୍ଷ ଯୋନି କାହିଁକି ମିଳୁଛି? ଆମର 84 ଲକ୍ଷ ପ୍ରକାରର କାମନା ରହୁଛି, 84 ଲକ୍ଷ ପ୍ରକାରର ଆକାଂକ୍ଷା ରହୁଛି। ସେଥିପାଇଁ ଭଗବାନ 84 ଲକ୍ଷ ଯୋନି ତିଆରି କରିଛନ୍ତି। ଅନ୍ୟ ବ୍ରହ୍ମାଣ୍ଡରେ ଜୀବଙ୍କର ଆହୁରି ଅଧିକ କାମନା ରହୁଥିବ, ସେଠି ସେତେ ପ୍ରକାରର ଯୋନି ସେ ଭଗବାନ ତିଆରି କରିଛନ୍ତି। କୋଉଠି କୋଉ ଯୋନିରେ ଆପଣ କହୁଛନ୍ତି ମୁଁ ଲାଶକୁ ଖାଇବି, ତାକୁ କହିଦେଉଛନ୍ତି ହାଇନା ବା ସେ ଯୋଉ ହେଟା କ'ଣ କହନ୍ତି କି ହୁଣ୍ଡା, ହଁ, କରିଦେଉଛନ୍ତି, ସେ ଡେଡ୍ ବଡି ଖାଇବ। ସେ କହିବ, କିଏ କହିବ ମୁଁ ସଢ଼ା ମାଂସ ଖାଇବି, ତାକୁ ଚିଲ କରିଦେଉଛନ୍ତି। କିଏ କହିବ ସଢ଼ା ଜିନିଷ ଖାଇବି, କୁଆ କରିଦେବେ ତାକୁ। କିଏ କହିବ ମୁଁ ଫ୍ରେଶ ଜିନିଷ ଖାଇବି, ତାକୁ ବାଜ କରିଦେବେ। କିଏ କହିବ ଫ୍ରେଶ ମାରିକି ଖାଇବି, ତାକୁ ବାଘ କରିଦେବେ। କିଏ କହିବ ଭଗବାନଙ୍କୁ ଭୋଗ ଲଗେଇ କହିବି ଖାଇବି, ତାକୁ ଭକ୍ତ କରିଦେବେ। କିଏ କହିବ ଭଗବାନଙ୍କୁ ସବୁବେଳେ ସେବା କରିବି, ତାଙ୍କର ଧାମକୁ ନେଇଯିବେ। ତ ଯାହାକୁ ଯେମିତି ଇଚ୍ଛା, ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏଇ ଦେହରେ ଯେମିତି କୁମାର, ଯୌବନମ, ଜରା ତିନିଟା ରୂପ ଆସୁଛି ଏବଂ ଏ ଦେହାନ୍ତର ପରେ ଆଉ ଗୋଟେ ଦେହ ମିଳୁଛି, ଠିକ୍ ସେହିପରି ଆମର ଏ ଦେହ ପରେ ଆଉ ଗୋଟେ ଦେହ ମିଳିବ। ସେ ହୁଏତ ସଚ୍ଚିଦାନନ୍ଦ ଦେହ ହେଇପାରେ, କିମ୍ବା ଗୋଟେ ମଣିଷ ଦେହ ହେଇପାରେ, କିମ୍ବା ଗୋଟେ କୁକୁର ଦେହ ହେଇପାରେ, କିମ୍ବା ଗୋଟିଏ କୃମିର ମଧ୍ୟ ଦେହ ହେଇପାରେ। ଆମର କର୍ମ, ଆମର ଇଚ୍ଛା, ଆମର ଫ୍ରି will, ଆମର ସେବା ଅନୁସାରେ ଆମକୁ ଦେହ ମିଳିବ। ଆମେ ଯଦି ଭଗବାନଙ୍କୁ ସେବା କରିକରି ଅନ୍ତଃସମୟ ମାମେକମ୍ ଅନ୍ତକାଲେ ଚ ମାମେବ ସର୍ବମୁକ୍ତା କଲେବରମ୍, ଆମେ ଭଗବାନଙ୍କୁ ସେବା ମାନେ ଯେତେବେଳେ ଆମେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ସ୍ମରଣ କରିବା, ତାହେଲେ ଆମକୁ ଭଗବାନ ଭଳିଆ ଗୋଟେ ଶରୀର ମିଳିବ। ଭଗବତ ଧାମରେ ଯେତେ ଅଛନ୍ତି ସମସ୍ତେ ଭଗବାନଙ୍କ ଭଳିଆ, ତାଙ୍କର ସବୁ ଦିବ୍ୟ ଶରୀର ମିଳିଯାଏ। ତ ସେ ଦିବ୍ୟ ଶରୀରରେ ଭଗବାନଙ୍କୁ ଆମେ ସେ ଭଗବାନଙ୍କର ପରା ଜଗତରେ ଆମେ ଭଗବାନଙ୍କର ସେବା କରିବା। ତ ସେଇଠି ସେ ପ୍ରଭୁପାଦ କହୁଛନ୍ତି ସେଥିପାଇଁ ଯେ ଭକ୍ତି ଯୋଗ ହେଉଛି ସର୍ବୋତ୍କୃଷ୍ଟ ଯୋଗ। ସେ ଆଗରୁ ଡିକ୍ଲେୟାର କରିସାରିଲେଣି ପ୍ରଭୁପାଦ। ଏବଂ ସାରା ଭଗବତ ଗୀତାର ସାରା ଭଗବତ ଗୀତା ଜାଗାରେ ଭକ୍ତି ଯୋଗ, ଭକ୍ତି ଭାବରେ ସେବା। ଭକ୍ତି ଯୋଗ ମାନେ ଭକ୍ତି ଭାବରେ ସେବା। ଖାଲି ଭକ୍ତି ଏମିତି କରି ମୁଣ୍ଡ ହଲେଇ ଦେଲେ କିମ୍ବା କାନ୍ଦି ପକେଇଲେ କିମ୍ବା ନାଚିଲା ବେଳକୁ ଏକଦମ ପୁରା ଭାବ ବିହ୍ୱଳ କି ନାଚିଲେ ସେଟା ଭକ୍ତି ନୁହେଁ। ଭକ୍ତି ଭାବରେ ସେବା କରିବା ହିଁ ଭକ୍ତି ଯୋଗ। ଆଉ ଖାଲି ଭକ୍ତି କରି ଦେଖେଇ ଦେଖାଣିଆ ଭକ୍ତି, ସେଟା ହେଉଛି ଭକ୍ତି ଯୋଗ ନୁହେଁ, ସେଟା ହେଉଛି ତାମସିକ ଭକ୍ତି। ଅନ୍ୟମାନେ ଦେଖିବେ ଆଉ ମୋତେ ଭଲ କହିବେ, ସେଟା ହେଉଛି ତାମସିକ ଭକ୍ତି, ଦେଖେଇ ହେବା ଭକ୍ତି ଯୋଉଟା କୁହନ୍ତି। ଆଉ ରାଜସିକ ଭକ୍ତି ମଧ୍ୟ ଅଛି ଏବଂ ସାତ୍ବିକ ଭକ୍ତି ଅଛି। ତ ଆମେ ଶୁଦ୍ଧ ସାତ୍ବିକ ଭକ୍ତି, ଶୁଦ୍ଧ ସାତ୍ବିକ ଭକ୍ତିରେ ଭକ୍ତ କିଏ ଦେଖୁଛି ନ ଦେଖୁଛି, ତାକୁ ଭଲ ଲାଗୁଛି ଖରାପ ଲାଗୁଛି, ତାର ଲାଭ ହେଉଛି କ୍ଷତି ହେଉଛି, ଏଇସବୁ ଜିନିଷ ଦେଖେନି। କେବଳ ସେ ଭଗବାନଙ୍କୁ ପ୍ରୀତିବିଧାନ ନିମନ୍ତେ ଭଗବାନଙ୍କର ସେବା କରେ। ତ ଆମେ ସେଇଟା ରାଗାନୁଗା ଭକ୍ତି। ରାଗ, ରାଗ ମାନେ ଭଗବାନଙ୍କ ପ୍ରତି ଗୋଟେ ଆସକ୍ତି ଆସିଯାଏ। ଆଉ ପ୍ରଥମେ ପ୍ରଥମେ କ'ଣ ଦୈବୀ ଭକ୍ତି, ବିଧି ଭକ୍ତି ବା ନୀତି ନିୟମ ପାଳନ କରିକିରି ଭକ୍ତି କରାଯାଏ, ତାପରେ ରାଗାନୁଗା ଭକ୍ତି ଆସିଯାଏ। ହରେ କୃଷ୍ଣ।